नमस्कार उद्योग इनफर्मेसन में इलेक्ट्रिक काटिक खरा दिन जाइंट इलेक्ट्रिक डिपार्टमेंट मुझे भावुनि भिडियोटा मुझ यूट्यूब सेयार करें कि बाध्य है मत मैंने जनता को ये जिन कह जनता जान रखु विदाउट इनफर्मेसन इलेक्ट्रिक इलेक्ट्रिक आपंकर लाइन काटिपारे ना कौन पर मो इलेक्ट्रिक लाइन काटिक गले कल रात खरा दिन आप जानते भल भाव इलेक्ट्रिक के गुरुत्व जिस भिडियो लास्ट पर्यटन देखो आपं लाइफ में एमती है हम हो जनता मैंने कैफत मागत से इलेक्ट्रिक डिपार्टमेंट किसी असभ्य कर्मचारी सारा डिपार्टमेंट बर्तमान प्रोब्लम हो गला बर्तमान कहां से आते हैं वीडियो को देखो तो पक्को जान पे कौन है घटना मोर जनता को आप मूर्ख समझना बंद कर दीजिए। तो कहा जब प्रशासन बात नहीं मानता है, जहां पर प्रशासनिक व्यवस्था पूरी तरह फेल हो चुकी है, जहां पर वो किसी चीज को सुनने को तैयार नहीं है। तो मैं वीडियो देखो वीडियो टिके लंबा है पर किंतु लास्ट पर देखो तो पूरा जान पारे प्रकृत में गोटे आप कि इलेक्ट्रिक डिपार्टमेंट प्रत्येक लोक को हैरान करुँ जो निरीह लोक मैंने इलेक्ट्रिक जाऊँ समस्त के हैरान करुँ प्रत्येक लोक हैरान करुँ वीडियो को लास्ट पर देखो टी वीडियो लंबा हम क्या मुझे चाहिए सब जिस कम समय सरी पार ना कि जो घटना मोर होती आपकी आप का हम तार कैफत मागे आप वीडियो पूरा देखा बर्तन पड़ो हिंदुस्तान के हर व्यक्ति को देना चाहता हूं नहीं बल्कि हर इंडियन को है और ये हक हमसे कोई नहीं छीन सकता। किसने सर अगले लाइन काटी परिवे की ना सर अपन उधर इंफॉर्मेशन कॉइन काटी परिवे नहीं अपन को नोटिस देला परे अपन जो पेमेंट ना करे तो आपने कॉइन कटा दे से बस और से गुटे को था मैडम कोई बात नहीं हम तो चूतिए हैं हूँ इलेक्ट्रिक वाला डिपार्टमेंट मनमुखी शासन करुँ मत आज घर आसिक पदार मतलब सुटिंग कराया पड़ा आज एक कहना भिडियो लास्ट पर देखते प्रत्येक लाइफ में यहाँ होगी बाध्य मुझे कैमेरा उठाई यहाँ भिडियो लास्ट पर देखो जो इलेक्ट्रिक डिपार्टमेंट यहाँ करुँच आप सहित तुरंत जवाब दिंतु जो कौन आपंकर अधिकार ना जो इलेक्ट्रिक काटापी बिना विदाउट आप नोटिस वीडियो कानून से मत खेलो कानून सोता है ये कानून बलवंत राज जैसे कमीनों के बिस्तर पर बेच दिया ऐसे गुप्ता जैसे दलालों ने तमाशा देखा है तुम जैसे लास्ट में देखो तेरा मोर है जी काली आपने भी काली ही परे होउथुबा मध्य तुरंत जवाब मागतु जो जेई अच्छी इलेक्ट्रिक डिपार्टमेंट जो मैंने भी अच्छा समस्ते कान खोल के शुणी नियो मुझे जो भिडियो दूँ कौन पर दूसरे भिडियो बता मत क्या पहले मुख्यमंत्री आरम्भ करके जो जो हेड अच्छे सब पक पठेमी बर्तन आपड़ा कौन कर डिपार्टमेंट के बहुत खूब कम लोक कर्मचारी के असभ्य कर्मचारी बर्तन सारा जो टाटा डिपार्टमेंट बदनाम हम एने जो कहते आम दया करें पैसा दौर इलेक्ट्रिक जाऊँ आप दया करना आमको पैसा दौर इलेक्ट्रिक जाऊँ आप दया आप करना मोर मीटर लगे आपड़ा मोर जहाँ जाए आप मीटर अनुसार पैसा ने आपड़ कौन पर उधर मोदी लक्ष लक्ष टाँग बाकी ना आप मतलब मो लक्ष लक्ष टा बाकी अच्छी बोलते इलेक्ट्रिक काटते ना मात्र पांच हजार टाँग से पुणी कौ पैसा आप भिडियो लास्ट में देखो जानपरेंगे प्रकृत एटा मो लाइफ रे आप लाइफ भी होती जो जे काली मुझे रात सारा काली कही सारे मो लाइन आप खरा दिन गोटे खरा दिन लाइन काटा गोटे छोट छुआ मैंने घर मैंने गोटे असुविधा गोटे भाग जिन हम तथा से लाइन काटिक जाए उद्योग इनफर्मेसन ने भिडियो लास्ट में देखो जानपरेंगे ये बड़ी अच्छी बात कही आप जो जो दिन सब भी होती कई चाहते समस्त चाहते समस्त नीरव हो जाए कहीं से दौड़ पारे ना कि मुझे गोटे कथा कहूँ सब लोक समस्त कहूँ जोटा न्याय से कहतु आप अधिकार अच्छी इलेक्ट्रिक पैसा मागार एक्सक्यूज मी सर पूरे डिपार्टमेंट की इज्जत मिट्टी में मिल जाएगी तो अभी इस डिपार्टमेंट की इज्जत कौन से आसमान पे है बेइज्जती उसकी होती है जिसकी कोई इज्जत हो आमर अधिक आम भी इलेक्ट्रिक जाऊ आग भाई समस्ते बर्तन लाइन क्लीयर कले पैसा बर्तन कह बाकी ना समस्त अप टू डेट लाइन क्लीयर अच्छी आग भाई लाइन मैं जाऊनि आम से कथा कहूँ सारा साधारण किसी गोटे प्रोब्लम है समस्ते इलेक्ट्रिक डिपार्टमेंट गुणा दिखती मार मारियाँ सांगे सांगे उठा कहते कि गुणा कैर कहीं इलेक्ट्रिक डिपार्टमेंट में गोटे युवा दिवस समस्त लाइफ इलेक्ट्रिक ना कौन से कम हो पार ना से समस्त कनसेसन बिल दौर जो व्यक्ति दौना बिल से रेगुला दौना से बिल काटिपार आप अधिकार अच्छे उद्योग नोटिस काटे उद्योग नोटिस काटिपारे ना गोटे कथ द्वित आज आप भाते मुझे कथा कहीं कैमेरा रखुची मो कहीं मो से कष्ट कहूँ मो मो बाबा तीन वर्ष आज की चार वर्ष लफड़ा चली चार वर्ष लफड़ा चली कही दे संख्या पर आगे शुणी दिखाँ मुझे कौन है आप देखो आप ना प्रथम कथा आम घर को प्रथम से गले 2018-19 कथ कौन से प्रत्येक मुहूर्त में कहते से अफिस आम जानू ए अफिस जानू से ओस्को था नेस्को था एवं टाटा है आम कि जानू जब न जाच साला पैसा कहीं आम मगुच पछ पैसा पुणी गला गोटे कथा खराब वार्ड लगुच खराब भावे कारण प्रकृत में मोदी प्रोब्लम होती जो बाबू काली आसाला ना है विष्णु प्रसाद राउत आउ जो पति जो आसी मत कहले तुम जनसेवा केन्द्र अच्छी
ହଁ ତୁମ ଜନସେବା କେନ୍ଦ୍ର ଅଛି, ତୁମେ ଓଲଟା ହାତରେ ପଇସା ଏଇ କଥା କହିଲି, ସେ ମୋତେ ଜନସେବା କେନ୍ଦ୍ର ଦାୟିକା ଦେଉଛନ୍ତି। ମୁଁ କହିଲି ଜନସେବା କେନ୍ଦ୍ର ଯଦି ମୁଁ ଲକଡାଉନ ପରେ ଜାଣିଥିବେ କଣା ପରେ ମୋ ଢିଏକୁ ହାଟରେ ମୋ ଦୋକାନ ଥିଲା। ଏଇ 4 ମାସ ହେଲା, ଚାହିଁଲେ ଆପଣ ବି ପ୍ରମାଣ ନେଇପାରିବେ ଆମ ଗାଁରୁ। 4 ମାସ ହେଲା ମୁଁ ଘରେ ଯତ୍ନ କରୁଛି, କାହିଁକିନା ଲକଡାଉନ ସମୟରେ ସେଠି କରୋନା ସମୟରେ ପ୍ରୋବ୍ଲେମ୍ ହେଲା, ପ୍ରାୟ ସମୟ ବନ୍ଦ ହେଲା ପ୍ରାୟ ଦୋକାନ, ଘରେ ଆସି କରୁଛି। ଯେଉଁ କମ୍ପ୍ୟୁଟରଟେ ଚାଲୁଛି ସେଇଟା ବିଲ୍ ମଧ୍ୟ ମୋ ଇଲେକ୍ଟ୍ରି ଡିପାର୍ଟମେଣ୍ଟରୁ ଯାଉଛି ଏବଂ ମୋର ମିଟର ଅନୁସାରେ ରିଡିଂ ହେଉଛି। ହେଲା କ'ଣ ଆପଣ ବୁଝି ରଖିବା ଦରକାର, ଆପଣ ଦୟା କରୁନାହାନ୍ତି। ଆପଣ ମୋତେ ଯେଉଁ ଅଫିସର କାଲି ଆସିଥିଲେ ମୁଁ ତାଙ୍କୁ କହୁଛି ଟିକେ ଅସଭ୍ୟ ଭାଷାରେ, ମାନେ ଯେଉଁ କହିବା ମୋତେ କାଲି ସେ କହିକି ଯାଇଛନ୍ତି କାଲି ଆପଣ କେତେ ପାଠ ପଢ଼ିଛନ୍ତି, ଆଉ ଆପଣଙ୍କ ସେ ଯେଉଁ ସାନା ପାନା ବଡ଼ାପା ତାଙ୍କୁ କହିଛନ୍ତି ପାଗଳ ବୋଲିକି। ଏଇଟା ମୁଁ ତା କୈଫତ ମାଗୁଛି, ଆପଣ କେତେ ପାଠ ପଢ଼ିଛନ୍ତି ଆପଣ ମୋତେ କହିବେ। ଆପଣ ମୁଁ ବିଲ୍ ମାଗିବାର ଅଧିକାର ଅଛି, ମୋର ବୁଝିବାର ଅଧିକାର ଅଛି, କାହିଁକିନା ମୋର ଏଇଟା ଅଲରେଡ଼ି 3 ବର୍ଷ ଆଡ଼େ ଚାଲିଛି, 3-4 ବର୍ଷ ଆଡ଼େ ଚାଲିଛି। ଆପଣ ମୋତେ ମୁଁ ବର୍ତ୍ତମାନ ସଂଖ୍ୟା ପରେ କାଲି ମୋତେ ଫୋନ୍ କଲି, ମୋତେ କହୁଛନ୍ତି ଆପଣ ଦେବେ ଦେବେ ନଦେବେ ନା, ନଦେଲେ ଲାଇନ୍ କଟା ହେଇ ସେୟା ରହିବ। ତଥାପି ମୁଁ 3,000 ଟଙ୍କା ତାଙ୍କ ରାତିରେ ନେଇ ତାଙ୍କୁ ଯାଇଥିଲି। ମୁଁ ସାର୍ ଦେଖନ୍ତୁ 5,000 ଟଙ୍କା ଆମର ରହୁଛି, 3 ଦିନ ଲେଖେ ଲାଇନ୍ଟା ଯୋଡ଼ି ଦିଅନ୍ତୁ। ମୁଁ ଏକଥା ଆପଣ ଦୟା ଦେଉନାହାନ୍ତି, ମୁଁ ଏ ଭିଡ଼ିଓଟା କରୁଛି, ମୁଁ କହୁନି ଯେ ମୋର ପ୍ରକୃତରେ ମୋର ଆକ୍ଚୁଆଲି ପଇସା କାଟିବା ପାଇଁ ରିଡ୍ୟୁସ୍ କରିବା ପାଇଁ କହୁଛି, ମୁଁ 3,500 ଦେବାକୁ ରାଜି ଅଛି। କିନ୍ତୁ ମୁଁ ଯେଉଁମାନେ ଡିସ୍କଣ୍ଟିନ୍ୟୁ ଲୋକ, ଯେଉଁମାନେ ବର୍ଷ ବର୍ଷ ଧରି ପଇସା ଦେଉନାହାନ୍ତି, ସେମାନଙ୍କ ଲାଇନ୍ କାଟିବା ଆପଣ ଅଧିକାର ଅଛି ଦରକାର ପଡ଼ିଲେ, କାରଣ ଆମେ ତ ରେଗୁଲାର କଷ୍ଟମର। ଆମର ଏଇ ପଇସା କାହିଁକି ହେଲା ମୁଁ ତାକୁ ବି କହିଦେଉଛି, ଆପଣ ଭିଡ଼ିଓକୁ ଦେଖନ୍ତୁ ଜାଣିବେ ପ୍ରକୃତରେ ପିଲା ସହିତ ଏମିତି ହେଉଛି ନା ନାହିଁ, ଆପଣ ସହିତ ହେଉଛି ନାହିଁ, କେହି ଯାହାକୁ କହନ୍ତି ନାହିଁ। ମୁଁ ପ୍ରଥମ ଥର ଏଇଟା କ୍ୟାମେରା ଆଗରେ କହୁଛି, ଯେଉଁମାନେ ଯିଏ ଅଛନ୍ତି କାନ ଖୋଲିକି ଶୁଣି ରଖ, ଯେଉଁ ଟାଟା ବାଗ ଶୁଣି ରଖ, ଆପରେ ଯେତିକି ଲୋକ ଦେଖୁଥିବେ ଭିଡ଼ିଓ ସମସ୍ତେ ନିଜ ନିଜର ଯାଇକି ମିଶିକି ଯାଇକି ଏଇ କଥା କମ୍ପ୍ଲେନ୍ ଉଠାନ୍ତୁ, ଏଇସବୁ କାହିଁକି ଏସବୁ କରୁଛନ୍ତି। ଆପଣ ଭୁଲ ରାସ୍ତାକୁ ଆପଣେଇଛନ୍ତି, ଆପଣ ଠିକ୍ ବାଟ ଚାଲନ୍ତୁ, କିଛି କହିବେନି। ମୁଁ ବି ଆପଣଙ୍କୁ ସମ୍ମାନ ଦେଉଛି, ମୁଁ ବି ଆପଣ ସମ୍ମାନ ରାଜି ଅଛି। ମୁଁ କହିବା କଥା ମୋ ବାପାଙ୍କର, ଆପଣ ଦେଖ ସମସ୍ତେ ଜନତା ଶୁଣୁଛନ୍ତି କ୍ୟାମେରାରେ, ମୁଁ କହିଦେଉଛି ମୋ ବାବାଙ୍କର କ'ଣ ହେଇଥିଲା କେସ୍। 18-19 ଘଟଣା ଆମ ଘରକୁ ଆସିଲେ କଲେ ଆଙ୍କ 2 ତାଲା ବିଲ୍ଡିଂ, ଘର ଭିତରକୁ ଗଲେ ନାହିଁ, କି ବାଇପାସ୍ ଦେଖିଲେ ନାହିଁ, କି ହିଟର ଅଛି କି ଦେଖିଲେ ନାହିଁ, କି ଓଭରଲୋଡ଼ିଂ ଅଛି ଦେଖିଲେ ନାହିଁ, 15,000 ଟଙ୍କା ପକେଇ ଦେଇକି ପଳେଇଲେ ଖରାଦିନେ। ପ୍ରତ୍ୟେକ ମୁମେଣ୍ଟରେ ଆପଣ ଷ୍ଟାଫ୍ ବଦଳୁଛନ୍ତି, ଭଲକି ପଚାର, ନାରାୟଣ ସାହୁ ଘରକୁ ଯାଇଥିଲେ ନା ବିରିପଟା, ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ଦେଖିଥିବି 15,000 ଟଙ୍କା ଏବେ ଅନ୍ୟ ଲୋକଙ୍କ ଫାଇନ୍ ପକେଇ ହେଇଗଲେ 15,000 କାରଣ ମୁଁ ଜାଣିଛି ଏତିକି ଛୋଟ ମୁଣ୍ଡରେ ଯେ ଯଦି ହିଟର ଚାଲୁଥିବା ଅବସ୍ଥାରେ ଧରା ପଡ଼ିଲା କ୍ୟାମେରା ଉଠେଇ ନେବେ ଆପଣ ଦେଖେଇ ପାରିବେ, ଯଦି ଆପଣଙ୍କର ବାଇପାସ୍ ହେଇଥିବ ଦେଖେଇ ପାରିବେ, ଓଭରଲୋଡ଼ିଂ ଏସି ଫେସି ହେଇଥିଲେ ଓଭରଲୋଡ଼ିଂ ଯଦିବ ଆପଣ ଫାଇନ୍ ପକେଇ ନେଇପାରିବେ। ତ କିଛି ସେସବୁ ନଥିବା ସତ୍ତ୍ୱେ ଆମ ଘରୁ ଥାଇ ପଦାରୁ ଥାଇ ସେମାନେ 15,000 ଟଙ୍କା ଫାଇନ୍ ପକେଇ ଗଲେ। ଭାଇ ଶୁଣିବା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଆମର 3 ବର୍ଷ ଘଟଣା ମୁଁ ଅଲରେଡ଼ି ଚୁପଚାପ ହେଇଥିଲି, ଏପର୍ଯ୍ୟନ୍ତ ମୁଁ ଆସୁନଥିଲି କହିବା ପାଇଁ। କାଲି ଯେତେବେଳେ ହେଲା ଘଟଣା କ'ଣ ନା, ଯେତେବେଳେ 3 ବର୍ଷ ପରେ ଘଟଣା ହେଲା, ମୁଁ ତାପରେ ତାକୁ ମୁଁ କହିଲି ସାର୍ ଦେଖନ୍ତୁ ମୋର 15,000 ଫାଇନ୍ ପକେଇ ଗଲେ ୱିଦାଉଟ୍ କୌଣସି ମାନେ ପ୍ରୁଫ୍ ଆପଣଙ୍କ ପାଖରେ ନାହିଁ, ଆପଣ ଚାଲନ୍ତୁ ଘରୁ ଚାଲନ୍ତୁ, ଘର ଦେଖନ୍ତୁ, ଯଦି ମୋର ପ୍ରକୃତରେ ମୋର ଓଭରଲୋଡ଼ିଂ ଥିବ ଆପଣ ପକେଇଯିବେ, ମୋ ମନ ବନ୍ଧୁକ କିଛି ନାହିଁ, କିନ୍ତୁ ସେମାନେ ସେସବୁ କିଛି କଲେ ନାହିଁ। ତୋର ଠିକ୍ ଅଛି, ତାପରେ ସେଇଟା ଯାହା ଆପସ ଭିତରେ ସମାଧାନ 8,000 ଟଙ୍କା ମୋଠୁ ସେମାନେ ନେଲେ, 8,000 ସେମାନେ କହିଲେ ଆମେ ଏସବୁ ପଇସା ଜିରୋ କରିଦେବୁ, ଆପଣ ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଯେଉଁଦିନ ଆରମ୍ଭ ସେଇ କଥା କହିକି ଗଲେ, ସେଇଦିନଠୁ ମୋ ମିଟର ଖରାପ ଅଛି କହି 1.5 କିଲୋୱାଟ୍ର ମାନେ ମିନିମମ୍ ଚାର୍ଜ ଲଗେଇ ଗଲେ 1.5 କିଲୋୱାଟ୍ ଆଜିଠୁ ଆପଣ ଚାଲିବ, ତାମାନେ 1.5 କିଲୋୱାଟ୍ର ପାଖାପାଖି 900 କେତେ ଟଙ୍କା ନାଖା ବିଲ୍ ଆସିବ ଆପଣଙ୍କର କମ୍ପଲସରି ଆସିବ, କାରଣ ମିଟର ଯେହେତୁ ଆପଣ ଖରାପ ଅଛି। ଆଚ୍ଛା ମୁଁ ଗୋଟେ କଥା କହୁଛି, ମିଟରଟା ଦେବା ଦାୟିତ୍ୱକାର ଆପଣଙ୍କର, ବୁଝିଲେ ଏଇଟା ଖରାପ ଅଛି, ଦେବା ଆପଣଙ୍କର, ତଥାପି ମୁଁ 2 ବର୍ଷ ହେଲା ତାଙ୍କ ମିଟର ପାଇଁ ଦୌଡ଼ୁଛି। ମୋତେ ଯାଜପୁର ରୋଡ଼ ପଠେଇଲେ, ସେମାନେ ସେଠି କହିଲେ ଯେ ଏଇଟା ହେଉଛି ତମର ମିଟର ଖରାପ ହେଇଛି, ଯାଜପୁର ରୋଡ଼ ଫେରିକି ସେଠି ମୁଁ ଆସିଲି, ତ ଏସବୁ କାମ ଡିପାର୍ଟମେଣ୍ଟ କଥା ଆମେ କଲୁ। ଚଲୋ ଠିକ୍ ଅଛି, ତାପରେ 2 ବର୍ଷ ପରେ ମୋ ଇଲେକ୍ଟ୍ରି ଲାଗିଲା ନା ମିଟର ଲାଗିଲା, ତାପରେ ମୋତେ ସେମାନେ କହିଲେ ଯେଉଁ ପଇସା ଆଡଜଷ୍ଟମେଣ୍ଟ କରାହେଇଛି ସେଟା ଆପଣ ଦେଇଦେଇକି ଚାଲନ୍ତୁ, ମିନିମମ୍ ଅନୁସାରେ ଆମେ ସେଟା ମିଟର ଲାଗିଲା ପରେ ଆଡଜଷ୍ଟ କରିଦେବୁ। ସେଇ ପଇସାରେ ଏରିଆରେ ହେଇକି ରେଗା ରେଗା ଗଲା, ଯେଉଁ 15,000 ଟଙ୍କାର ଫାଇନ୍ଟା ଆପଣ ଆଡଜଷ୍ଟ କରିଦେଲେ, ତାପରେ ଯେଉଁଟା 7-8 ହଜାର ଦେଲା ପରେ, ତାପରେ ଯେଉଁ ଆମର ଯେଉଁ 1.5 କିଲୋୱାଟ୍ ଯେଉଁଦିନଠୁ ଚାଲିଲା, ମୁଁ ସାର୍ଙ୍କୁ କହୁଛି ସାର୍ ଆମେ ଇଲେକ୍ଟ୍ରି ନଥିଲା ବେବି ପଇସା ଦେଉଛୁ, ଆମେ ଯେଉଁଟା ବଲ୍ ଫ୍ୟାନ୍ ଚାଲୁନାହିଁ ଶୀତ ଦିନ ତାକୁ ପଇସା ବି ଦେଉଛୁ, ଆମର ମିନିମମ୍ ବାଲାନ୍ସ 900 କେତେ ଟଙ୍କା ଅଛି, ଆପଣ ତୁରନ୍ତ ମୋ ମିଟର ବ୍ୟବସ୍ଥା କରନ୍ତୁ। 2 ବର୍ଷକାର ମୁଁ ଦୌଡ଼ୁଛି ଆପଣଙ୍କର ଦଶହତ ବ୍ଲକ୍, ଦଶହତ ଦୌଡ଼ୁଛି ମଙ୍ଗପୁର ଦୌଡ଼ୁଛି, ତଥାପି 2 ବର୍ଷ ପରେ ମୋର ମିଟର ଲାଗିଛି। ତାପରେ ଯେଉଁ 2 ବର୍ଷ ଭିତରେ ଯେଉଁ 1.5 କିଲୋୱାଟ୍ର 900 କେତେ ଟଙ୍କା ବିଲ୍ ଚାଲା, ଯେଉଁ ପତି ହାରାମି ହେଲା ପତି, ମୁଁ କହିଦେଉଛି ମୋତେ ଚିହ୍ନ ପ୍ରତ୍ୟେକ ଯେଉଁ ପତି ହିଁ ହାରାମି, ସବୁ ଜିନିଷ ଜାଣିକି ସେ ଚୁପ୍ ରହୁଛି, ହେଲା ପତେ ଜବାବ ଯେତେ ପତି ଆସି ଘରେ ପାଖରେ ପହଞ୍ଚିଲା, ପତିକି ମୁଁ ପଚାରିଲି ଆପଣ ପତି ମୋତେ ପର୍ଟିକୁଲାର ଷ୍ଟେଟ୍ କହିଲେ, ତାକୁ ପଚାର ତ କ୍ୟାମେରା ସାର୍ ପଚାର, ମୁଁ ତାକୁ ପଚାରିଲି ଆରେ ଏସବୁ କ'ଣ ପାଇଁ 3 ବର୍ଷ ହେଲା ଚାଲିଛି ଘଟଣା ନା, ମୋତେ କହିଲେ ଆପଣଙ୍କର ଯେଉଁ ବିଲ୍ ଦେଉ ଯାହା ଦେବା ଦେଇଦେଇ ଚାଲନ୍ତୁ, 500-600 ଯାହା ଦେବା ଦେଇଦେଇ ଚାଲନ୍ତୁ, 1500-2000 ଯାହା ଦିଅନ୍ତୁ ଅଟୋମେଟିକ୍ ସେଟା ବିଲ୍ରୁ ମାଇନସ୍, ଯେତେବେଳେ ଆପଣ ମିଟର ଲାଗିଯିବ ମାଇନସ୍। କିନ୍ତୁ ଦୁଃଖଦ ବିଷୟ ଏପର୍ଯ୍ୟନ୍ତ ସେ ବିଲ୍ରୁ କଟିଲା ନାହିଁ, 3 ବର୍ଷ କି 4 ବର୍ଷ 5 ବର୍ଷ ହେବ ବସିଲେ, 18-19 ରୁ 22 ପର୍ଯ୍ୟନ୍ତ ରହିଲାଣି। ଯେଉଁ ଷ୍ଟାଫ୍ ମାନେ ଶୁଣୁଛ ପ୍ରତ୍ୟେକ ମିନିଟ୍ରେ ନୂଆ ନୂଆ ଷ୍ଟାଫ୍ ଆପଣ ଆଉଛନ୍ତି, କାନ ଖୋଲିକି ଶୁଣି ରଖ, କାଲିର ଘଟଣା ଆଜି ଯଦି ପୁରୁଣା ପଇସା ଆପଣ ମାଗିବାକୁ ଚାହୁଁଛ, ପୁରୁଣାର ରେକର୍ଡ ହିସାବ ଦେବା ବି ଆପଣ ପଡ଼ିବ। ଆଉ ଆପଣ କାଲି କହୁଛନ୍ତି ମୁଁ ହିସାବ ନଥିଲି, ମୁଁ ସହିତ ଚାକିରି ନଥିଲି, ଏବେ ଟାଟା ହେଇଯାଇଛି ବିଲା ହେଇଯାଇଛି, ଆପଣ ଗୋଟେ ଲୋକଙ୍କୁ ଗୋଟେ କଲମା ପଢ଼ାଉଛନ୍ତି, ଗୋଟେ ଲୋକ ଜନତାକୁ ଗୋଟେ ସବୁବେଳେ ଗୋଟେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଲୋକଙ୍କର କାହାରି ବାକି ପଇସା ନାହିଁ, ବାକି ପଇସା ଅଛି ଆପଣ ଫୋନ୍ କାଟିବାର ଅଧିକାର ଅଛି, କିନ୍ତୁ ଉଦ୍ୟୋଗ ବିଫଳ କାହିଁକି ମୋର କାଟିଲେ ଜନତାକୁ ଆପ୍ ମୂର୍ଖ ସମଜନା ବନ୍ଦ କରିଦେଇଛି। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍
ହେଣ୍ଡିକ୍ୟାପ୍ ପର୍ସନ୍ 70% ସେ ଛୋଟା ଲୋକର ବହୁତ ଥର ବି ଯାଇଛନ୍ତି, କେଉଁଠି ଆପଣଙ୍କର ଦଶଥରକୁ ଯାଇଛନ୍ତି, ସେଠି ବି କେଉଁ ନିରାଶ ହେଇକି ଫେରିଛନ୍ତି। ସବୁଠୁ ବଡ଼ କଥା ହେଲା ତ ଆର ବର୍ଷ ସେ ଯେଉଁ ପୁଣି ଆର ବର୍ଷ ମାର୍ଚ୍ଚ, ପ୍ରତ୍ୟେକ ମାର୍ଚ୍ଚ ମାସ ଆସୁଛି ସେତେବେଳେ ପଳାଇଯାଉଛନ୍ତି ବାବୁମାନେ ଇଲେକ୍ଟ୍ରି କାଟିବା ପାଇଁ ଏରିଆରେ କଥା କହିକି, କିନ୍ତୁ ସେ ପୁରୁଣା ପଇସା ବିଲକୁଲ କେହି ହାତ ମାରୁନାହାନ୍ତି, କାଟୁନାହାନ୍ତି। ଯେତେବେଳେ ଆସିଲେ କାଟିବା ପାଇଁ ଇଲେକ୍ଟ୍ରି ବିଲ୍ ପୁଣି 5,000 ଟଙ୍କା, ଆର ବର୍ଷ ପୁଣି 5,000 ମାର୍ଚ୍ଚ ମାସ ହେଲେ ତା ରସିଦ ମାପଣ ବର୍ତ୍ତମାନ ଡାଟା ଯୋଗୁଁ ଦେଖିପାରିବେ। ଏବଂ ସେ ରସିଦ ତଳେ ସେ ଲେଖିକି ଗଲେ କୌଣସି କେଉଁ ବାବୁ ମନେ ପଡ଼ୁନି, ଲେଖିକି ଗଲେ ଆପଣଙ୍କର ଆମେ ଆଡଜଷ୍ଟମେଣ୍ଟ କରିଦେମୁ, ଆଉ ଆପଣଙ୍କୁ ପୁରା ଜିରୋ କରିଦେମୁ, କିନ୍ତୁ ଦୁଃଖ ଦେବେ ଯେଉଁ ଜିରୋକୁ ସେଇ ସେଇଟା ରହିଲା ଏପର୍ଯ୍ୟନ୍ତ କିନ୍ତୁ ଜିରୋ ହେଲା ନାହିଁ। ଏବଂ ସେଇଟା ସରପଞ୍ଚଙ୍କ ସାମ୍ନା, ବିଜୟ ଧରଙ୍କ ସାମ୍ନାରେ ତାଙ୍କ ଦିଆଗଲା ପଇସା, ଆଜି ସେଇ ବିଜୟ ଧରଙ୍କ ଭାଇଙ୍କି ତାଙ୍କ ଷ୍ଟାଫ୍ କହୁଛନ୍ତି ପାଗଳ, ଆଉ ତୁମେ କେତେ ପାଠ ପଢ଼ିଛ ମୋତେ କହୁଛନ୍ତି। ଏଇଟା ଗୋଟେ ଜେଇର ଗୋଟେ ମାନେ ଗୋଟେ ୱାର୍ଡ ଏଇଟା, ସାର୍ ବିଜୟ ଧର ସରପଞ୍ଚକୁ ଆପଣ ତାଙ୍କ ଭାଇ କହୁଛନ୍ତି ପାଗଳ, ମୋତେ କହୁଛନ୍ତି ଆପଣ କ'ଣ ପାଠ କେତେ ପଢ଼ିଛନ୍ତି, ଆପଣଙ୍କୁ ଦେଖାଉଛି ଆପଣଙ୍କ ପ୍ରତି ଦାୟିତ୍ୱ ନାହିଁ, ଏଠି ଗାଁକୁ ଆସନ୍ତୁ। ମୁଁ ପଠାଉଛି ଆଜି ବର୍ତ୍ତମାନ ଆମର ଟାଟା ପାୱାର ସେଠି ପଠା ହେଉଛି, ଯେଉଁମାନେ ବି ଆମର ଅଛନ୍ତି ଗଭର୍ଣ୍ଣମେଣ୍ଟର ପଦାଧିକାରୀ ଜିଲ୍ଲାପାଳଠୁ ଆରମ୍ଭ ସମସ୍ତଙ୍କୁ ପଠାଇବି। ଆପଣ ଦେଖନ୍ତୁ ଯେଉଁମାନେ ଇଲେକ୍ଟ୍ରି ଯେଉଁ ମାର୍ଚ୍ଚ ମାସ ନାହିଁ ଏମାନେ କରୁଛନ୍ତି ଇଲେକ୍ଟ୍ରି ବେବଲା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ ପର୍ଟିକୁଲାର କେତେ ଆଜିକାଲି ଯେଉଁ ଲୋକ ଆସିଥିଲା ତା ନାମ କହିଦେଉଛି, ସିଏ ପତିବାବୁ, ଏମିତି ବହୁତ କିଛି ଲୋକ ଅଛନ୍ତି ପର୍ଟିକୁଲାର, କିଛି ସବୁ ଡିପାର୍ଟମେଣ୍ଟ ସବୁ ଲୋକଙ୍କ ଆମେ ଖରାପ କଥା କହୁନି, କିଛି ଲୋକ ଅଛନ୍ତି ଯାହା ପାଇଁ ପୁରା ଡିପାର୍ଟମେଣ୍ଟ ବର୍ତ୍ତମାନ ପୁରା ବଦନାମ ହୋଇଯାଉଛି। ଆପଣ ଭାବୁଥିଲେ ଏଇଟା ଛୋଟିଆ କଥା, ସୋସିଆଲ ମିଡ଼ିଆର ପାୱାର ଆପଣ ଜାଣିନାହାନ୍ତି, ଯଦି ଭୁଲ କରୁଛନ୍ତି ଆପଣ କଲମ ପଡ଼ିବେ, ସେ ମୁଁ ହେଉ ବା ଆପଣ ହେଉ ବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯିଏ ବି ହଉ, ଭୁଲ ଗଲା ଯିଏ କଲା ମାନେ ସେ ବି ତାକୁ ଗଲେ ପଡ଼ିବ। ଭଲ ପଇସା ରୋଜଗାର କରୁଥିବେ, ଭଲ ନାଁ କମିପାରିବେ ନାହିଁ, ଭଲ ଅଫିସରଟା ହେଇପାରିବେ ନାହିଁ। ସୁଧାରି ନିଅନ୍ତୁ ନିଜକୁ, ନିଜକୁ ସୁଧାରି ନିଅନ୍ତୁ, ବ୍ୟୟ ଥାଉ ଥାଉ ମୁଁ ଏଇଟା କହୁଛି, ମୁଁ ଏଇଟା ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ, ଲୋକଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ ଠିକ୍ ପାଇବେ, ସେ ଛୋଟ ହେଉ ବଡ଼ ହେଉ ଯିଏ ବି ହେଉ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ସେୟାର କରନ୍ତୁ। ପଇସା ଅଛି ବୋଲି ମୁଁ ଏ କଥା କହୁଛି, ସବୁ ଲୋକ ସମାନ ନୁହନ୍ତି, ପଇସା ଯାହାର ଅଛି ତାଙ୍କର ସହଜା ହିଁ କାଟ, ଯାହାର ପଇସା ନାହିଁ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ଅଛି, ବହୁତ ଦିନ ହେଲା ପଡ଼ିକି ରହିଛି, ଆପଣ ଖୁବ୍ କମ୍ ଟଙ୍କାରେ ତାକୁ ରିଡ୍ୟୁସ୍ ଟୋଟାଲ ଜିରୋ କରୁଛନ୍ତି, ଏ ଖବର ମାଧ୍ୟମ ସାମ୍ନାକୁ ଆସିଛି। ଆପଣ ଦରକାର ପାଇଲେ ତା ପୂର୍ବକୁ ଦେଇପାରିବି, ବହୁତ ଟଙ୍କା ଅଛି ଯେଉଁଟାକି 50,000 ଟଙ୍କା ଲୋକଙ୍କର ବି ଅଛି, ଆପଣ 10,000-15,000 ଟଙ୍କାର ବି କେସ୍ ସଲ୍ଭ କରିଛନ୍ତି ପୂର୍ବରୁ। ସବୁଠୁ ବଡ଼ କଥା ହେଲା କ'ଣ, ଆପଣଙ୍କ ନୈତିକ ଅଧିକାର ଅଛି ଆମ ଜବାବ ମାଗିବାର, ଆପଣ ମୁଁ ପଇସା ଅଛି ବୋଲି 5,000 ଆପଣ ଆପଣଙ୍କୁ ବିଲକୁଲ ଯୁକ୍ତିତର କରୁନାହିଁ। ସବୁ ଜନତା ମନେ କଲେ ଖୋଲି ଶୁଣି ରଖନ୍ତୁ, ଯେଉଁମାନେ ଏଇ ଜନସଂଖ୍ୟା କରୁଛନ୍ତି, ବହୁତ 4-5 ବର୍ଷ ହେଲା ଗୋଟେ ଷ୍ଟ୍ରଗଲ କରି ରହିବା ଗୋଟେ ଛୋଟିଆ ଜିନିଷ ନୁହେଁ, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ହେଲାକୁ ଏ ଶାଳା ଆମରି ଘରୁ ସାରା ପଳାଇଯାଉଛନ୍ତି, ପ୍ରତ୍ୟେକ ମୋମେଣ୍ଟରେ ନିରୀହ ଘରୁ ବେଶୀ ଆଉଛନ୍ତି, ଯେଉଁମାନେ ପ୍ରକୃତରେ ଟିକେ ହାଇଫାଇ ଲୋକ ତାଙ୍କ ଘରୁ ଯାଉନାହାନ୍ତି, ଯେଉଁ ହାଇ ଟିକେ ଅଛନ୍ତି ଯେଉଁମାନେ ତାଙ୍କର କିଛି ଇଏ ଅଛି ସେମାନେ ତାଙ୍କୁ ଯାଉନାହାନ୍ତି, ସବୁ ନିରୀହ ଉପରେ ସମସ୍ତେ ପ୍ରହାର କରୁଛନ୍ତି, ସବୁ ନିରୀହ ଜନତା ଉପରେ ଯେଉଁମାନଙ୍କର କେହି କହିବାକୁ ନାହିଁ କି ଶୁଣିବାକୁ ନାହିଁ ସେମାନଙ୍କ ଉପରେ ବେଶୀ ପ୍ରହାର କରୁଛନ୍ତି। ଭିଡ଼ିଓକୁ ମାନେ ସେୟାର କରନ୍ତୁ, ଯଦି ଏଇ ଡିପାର୍ଟମେଣ୍ଟକୁ ଯଦି ଆପଣ ଗାଁକୁ ଆପଣ ଯାଆନ୍ତି ଏଇଭଳି ହିଁ ତାକୁ କୋଶ୍ଚିନ୍ କରିବେ, ଯେଉଁମାନଙ୍କର ପ୍ରକୃତରେ ବିଲ୍ ଅଛି ଦିଅନ୍ତୁ, ବିଲ୍ ବାକି ରଖୁଥିବେ କାହିଁ ଇଲେକ୍ଟ୍ରି ବ୍ୟବହାର ବିଲ୍ ବାକି ରଖିବା ଠିକ୍ ନୁହେଁ କାହାରି, କିନ୍ତୁ ଯେଉଁମାନଙ୍କର ପ୍ରକୃତରେ ନ୍ୟାୟ ଅଛନ୍ତି, ଯେଉଁମାନଙ୍କ ପ୍ରକୃତରେ ପ୍ରୋବ୍ଲେମ୍ ହେଇଛି ସେମାନେ ସ୍ୱର ଉଠାନ୍ତୁ, ଆପଣ ସେ ଅଧିକାର ଆପଣଙ୍କର ଅଛି କହିବାର ଅଧିକାର ଆପଣ ବି, ଆପଣ ଦୟା ଦେଖିକି ଆପଣ ଆମକୁ ଇଲେକ୍ଟ୍ରି ଦେଉନାହାନ୍ତି। ଆମେ ଆପଣ କହି ରଖୁଛି, ସମସ୍ତେ ଧ୍ୟାନ ଦେଇ ଶୁଣିବେ, ଯେଉଁ ଲୋକଙ୍କର ପଇସା ବହୁତ ବିଗତ ଦିନରେ କାଟିଛନ୍ତି ସେମାନେ କି ଏବେ କାଟୁଛନ୍ତି, ବହୁତ ଲୋକଙ୍କ ପଇସା ଅଛି, 50,000-60,000-100,000 ଲୋକଙ୍କର ଅଛି, ବହୁତ ଦିନ ଲୋକ ବି ଦେଇନାହାନ୍ତି, ସେମାନଙ୍କ ବହୁତ କମ୍ ଟଙ୍କାରେ ବି ରିଲାକ୍ସେସନ କରୁଛନ୍ତି, ତା କମ୍ପାରିଜନ କରୁଛନ୍ତି। ଆପଣ ଯଦି ଦରକାର ପଡ଼ିଲେ ମୁଁ ତ ପ୍ରମାଣ ଅଛି ଦେଇପାରିବି, ଯଦି ଦେଲା ପରେ କାଲି ଡିପାର୍ଟମେଣ୍ଟ ସମାଇ ପାରିବ ଯଦି, ତାହେଲେ ମୁଁ ଏ ଭିଡ଼ିଓକୁ ଆପଣ ସେୟାର ପୁଣି ଆପଣ ନେକ୍ସଟ ଭିଡ଼ିଓରେ ସେୟାର କରିବି, କେଉଁ ଲୋକଙ୍କର କେତେ ପଇସା ଆପଣ କାଟିଛନ୍ତି, ବହୁତ ବହୁତ ଅଧିକ ଟଙ୍କା ଆପଣ ଅଛି ଯେଉଁ ବହୁତ କମ୍ ପଇସା, ତାମାନେ ଯେଉଁ ନିରୀହ ଲୋକଙ୍କର ପଇସା ଆପଣଙ୍କର ଅଧିକ କାଟୁଛନ୍ତି, ଯେଉଁମାନଙ୍କ ନାମୀ ଦାବି ଲୋକ ଯାହାଙ୍କ ନାଁ ଅଛି ଫ୍ୟାନ୍ ଅଛି ସେମାନଙ୍କ ପଇସା ଆପଣଙ୍କ କାଟୁନାହାନ୍ତି, ବହୁତ କମ୍ ପଇସା ତାକୁ ଆଡଜଷ୍ଟମେଣ୍ଟ କରୁଛନ୍ତି। ତ ଯଦି ଦରକାର ତାହେଲେ ଭିଡ଼ିଓ ନେକ୍ସଟ ଭିଡ଼ିଓ ଯଦି ଦେବି ତ ସମାଇ ପାରିବେ, ଏଟାକୁ ସମାଇବେ। ତାପରେ ଆଉ ଗୋଟେ ବଡ଼ କଥା ହେଲା କ'ଣ, ଆଉ ଗୋଟେ କହି ଦେଉଛି ଭିଡ଼ିଓ ମାଧ୍ୟମରେ, ଯେଉଁ ଇଲେକ୍ଟ୍ରି ଯେଉଁମାନେ ପଇସା ଦେଉଛନ୍ତି ସମସ୍ତେ ନିଜ ନିଜ ପଇସାକୁ ତନଖି କରନ୍ତୁ, କାରଣ ଏମାନେ ପ୍ରାୟ ଲୋକଙ୍କ ପଇସା ନେଉଛନ୍ତି, ତାଙ୍କର ସେ ଯେଉଁ ଖାତାରେ ପକାଉନାହାନ୍ତି, ଯାହାଫଳରେ ଯେଉଁ ବିଲ୍ ଯେମିତି ରହିବା ସେଇ ଆଡଜଷ୍ଟ ହେଇକି ବିଲ୍ କଟୁନାହିଁ, ଯେଉଁଟା ପୁରୁଣା ବିଲ୍ ସେଇଟା ଅଲରେଡ଼ି ପୁଣି ଆପଣ ଚାଲିଛି, ହାତ ଲେଖା ଯେଉଁ ବିଲ୍ ଦେଇଛ ଦେଇଛନ୍ତି ସେମାନେ ପଛରଟା କାଟୁନାହାନ୍ତି, ବହୁତ ସାଧାରଣ ଲୋକ ବି ଜାଣିପାରୁନାହାନ୍ତି ଏ ବିଷୟରେ, ଯେଉଁ ଆପଣ ବିଲ୍ ବିଲକୁଲ କଟୁନାହିଁ ସେ ପଥ ସେ ପଇସା ଏମାନଙ୍କର ପାକେଟ୍ରେ ପଶୁଛି, ଏମାନେ ଖାଟୁଟା ସେ ପଇସାକୁ ଖାଇଦେଉଛନ୍ତି, ଏସବୁ କଥା ଧ୍ୟାନ ରଖିବେ। ତାପରେ ଯେଉଁ 900 ଟଙ୍କା ଲେଖା ମୁଁ ଯେଉଁ 1.5 କିଲୋୱାଟର ଯେଉଁ ବିଲ୍ ଦେନି, ଆପଣଙ୍କର ଭୁଲ ପାଇଁ 2 ବର୍ଷ ଭୁଲ ପାଇଁ ମୁଁ 900 ଟଙ୍କା ଲେଖା ବିଲ୍ ଦେବାକୁ କାହିଁ ଦେବାକୁ ଯିବି, ଯଦି ଆପଣ ମୋ କଥାକୁ ନ ଶୁଣିବେ, ଆପଣ ବି ଯେଉଁ 900 ଯେଉଁ 2 ବର୍ଷ ଯେଉଁ ଦେଲେ ନାହିଁ ମୋତେ ଯେଉଁ ମିଟର ପାଇଁ, ସେଥିପାଇଁ ବି ଆପଣ ଦାୟୀ, ଯେଉଁ 900 ଟଙ୍କା ଲେଖା ବିଲ୍ ଉଠିଲା ଯେଉଁ ଉଠିଲା ତା ଯେଉଁ ଭାରି ବର୍ତ୍ତମାନ ପଡ଼ିଲା ମୋତେ ଯେଉଁ ଶେଷ ମୁଦା ମୋତେ ଯେଉଁ ପଇସା ଏରିଅର ହେଇକା ଯାଉଛି, ତା'ର ଭାରି ଆପଣଙ୍କୁ ଶୁଝିବାକୁ ପଡ଼ିବ। ଏ ଭିଡ଼ିଓଟି ସମସ୍ତେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ପ୍ରକୃତ ଜନତାଙ୍କ ସହିତ କି ଭଳିଆ ଇଲେକ୍ଟ୍ରି ଡିପାର୍ଟମେଣ୍ଟ କରୁଛନ୍ତି, ଆଜି ନୁହେଁ ଆଜିକି ବହୁତ ବର୍ଷ ସେମାନେ କରୁଛନ୍ତି। ଆଜି ଆପଣଙ୍କ ଘରୁ ଲାଇନ୍ କଟାଇଥାନ୍ତା, ଆଜି ଉଦ୍ୟୋଗ ଇନଫର୍ମେସନ୍ ଯଦି ଆପଣଙ୍କ ଘରୁ ଆଜି ଲାଇନ୍ କେହି କାଟି ଯାଇଥାନ୍ତା ନୋଟିସ୍ରେ, ଆପଣଙ୍କ ଚୁପିରେ ବସିଥାନ୍ତେ କି?
ଆପଣ ପଇସା ନେବାର ଅଧିକାର ଅଛି, କାହାକୁ ଆପଣଙ୍କର ବି ନୋଟିସ୍ରେ କାଟିପାରିବେ ନାହିଁ ଲାଇନ୍, ଏଇଟା ଆପଣଙ୍କ ବି ଅଧିକାର ଡାଟା ପାୱାର ଡାଟା ଆପଣଙ୍କୁ ଏଇଟା କହୁଛି ହେଲା। ସବୁ ଜନତା ଆପଣଙ୍କୁ କୈଫତ ମାଗନ୍ତୁ, ଗାଁକୁ ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ କୈଫତ ମାଗନ୍ତୁ। ଏ ଯେଉଁ ଧମକ ଦେଉଛନ୍ତି ବାରମ୍ବାର ପ୍ରତି ମାସ ଆସିକି ତା ଧମକ ଦେଉଛନ୍ତି, ସେ ଧମକ ଆଉ ଚଳିବ ନାହିଁ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ସମସ୍ତଙ୍କୁ ପଠାନ୍ତୁ, ସମସ୍ତେ ବି ସତର୍କ କରନ୍ତୁ। ଆଗାମୀ ଦିନରେ ଆପଣଙ୍କ ଲାଇଫ୍ରେ ଏମିତି ଆସିବ, ଆପଣଙ୍କର ବି ସ୍ୱର ଉଠାନ୍ତୁ ଏଇ ଲିଡ଼ରବାଲାଙ୍କୁ। କାହାରିକି ଛାଡ଼ ଛାଡ଼, ଆପଣ ଟଙ୍କା ଦେଉଛନ୍ତି, ଟଙ୍କା ଦେବାର ହକ୍ ଆପଣ ଅଛି, ମାଗିବାର ଅଧିକାର ବି ଅଛି। ଭିଡ଼ିଓ ଲାଗିଲା ଭଲ ଲାଗିଲା ନିଶ୍ଚିତ ଲାଇକ୍ ସେୟାର କରିବେ ଏବଂ ତୁରନ୍ତ ଅତିମାତ୍ରାରେ ସେୟାର କରନ୍ତୁ, ପ୍ରକୃତ ଜାଣନ୍ତୁ ଯେ ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ ଏହା ଆକ୍ଚୁଆଲି ହେଉଛି। ଅତି ନିରୀହ ଲୋକମାନଙ୍କୁ ଏହା ହଇରାଣ କରାଯାଉ, ସମସ୍ତେ ନୁହଁ ଯେ କ୍ୟାମେରା ଆଗରେ ଆସି ସମସ୍ତେ ସବୁ ଜିନିଷ କହିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଧନ୍ୟବାଦ, ପୁଣି ମୋର ଅଲଗା ଭିଡ଼ିଓ ଦେଖା ହେବ ଅଲଗା ଆମ ଷ୍ଟୁଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ।